ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବର୍ଷିଲେ ଧର୍ମେନ୍ଦ୍ର। ମୋଦିଙ୍କ ବିକାଶର ହିସାବ ଧରି ଖୋଲିଲେ ରାଜ୍ୟ ସରକାରଙ୍କ ପୋଲ, କହିଲେ ରୂପାନ୍ତରଣ ନାଁରେ ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। 24 ବର୍ଷର ବିଜେଡି ସରକାରକୁ ଖୋଲା ବିତର୍କ ପାଇଁ ଦେଲେ ଆହ୍ୱାନ, ପଛ ଘୁଞ୍ଚା ଦେବ ନା ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜକୁ ବିଜେଡି କରିବ ଗ୍ରହଣ। ମୁଁ ଆଜି କୁଚିନ୍ନା ସବ୍ଡିଭିଜନର ଗ୍ରାଉଣ୍ଡ ଜିରୋରୁ ମାଟି ଉପରୁ ଏ କଥା କହୁଛି, 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି, ଏଇଟା କ'ଣ ରୂପାନ୍ତରଣ? ୟାକୁ ନେଇକି କ'ଣ ଏକ ନମ୍ବର ହବାର ବାହାବା? ଏଇଟାକୁ ନେଇକି ଦମ୍ଭ। ସମ୍ବଲପୁର କୁଚିଣ୍ଡାରେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଆଟାକ୍, କହିଲେ ରୂପାନ୍ତରଣ ନାଁରେ ମିଛ ଡିଣ୍ଡିମ ପିଟୁଛନ୍ତି ବିଜେଡି ସରକାର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଚିଣ୍ଡାର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। କୁଚିଣ୍ଡା ସରକାରୀ ମେଡିକାଲରେ 18 ସ୍ଥାୟୀ ଡାକ୍ତର ପଦବୀ ଥିବା ବେଳେ ଅଛନ୍ତି ମାତ୍ର 11 ଜଣ ଡାକ୍ତର। ଏଠାକାର ଗଣ୍ଡ ଭୂୟାଁ ମୁଣ୍ଡା ପରି ଆଦିବାସୀ ସମାଜର ଲୋକେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସମ୍ବଲପୁର ଜିଲ୍ଲାରେ 40% ପିଲାଙ୍କର ବୟସ ତୁଳନାରେ ଉଚ୍ଚତା କମ୍, 25% ପିଲାଙ୍କର ଓଜନ କମ୍ ଥିବାବେଳେ 36% ପିଲାଙ୍କର ଓଜନ ଜନ୍ମବେଳେ କମ୍। ଏହାଛଡ଼ା 65% ପିଲା ଓ 66.7% ମହିଳା ରକ୍ତହୀନତାର ଶିକାର। କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସତ୍ୟକୁ ସ୍ୱୀକାର କରନ୍ତୁ ରାଜ୍ୟ ସରକାର, ମା ସମଲେଶ୍ୱରୀଙ୍କ ମାଟିରେ ଖୋଲା ବିତର୍କକୁ ଆସନ୍ତୁ ଏବଂ ଲୋକଙ୍କ କଲ୍ୟାଣ ପାଇଁ କେତେ ପ୍ରତିବଦ୍ଧ ତାର ଜବାବ ରଖନ୍ତୁ। ମୁଁ ଆଜି କୁଚିନ୍ନା ସବ୍ଡିଭିଜନର ଗ୍ରାଉଣ୍ଡ ଜିରୋରୁ ମାଟି ଉପରୁ ଏ କଥା କହୁଛି, ଏଇଟା କ'ଣ ରୂପାନ୍ତରଣ? ୟାକୁ ନେଇକି କ'ଣ ଏକ ନମ୍ବର ହବାର ବାହାବା? ଏଇଟାକୁ ନେଇକି ଦମ୍ଭ। ଯଦି ମୁଁ ସମ୍ବଲପୁର ଜିଲ୍ଲାର ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି, 25 ଭାଗ ପିଲାମାନଙ୍କର ଓଜନ କମ୍ ଅଛି, 36 ଭାଗ ପିଲାମାନେ ଜନ୍ମ ବେଳେ କମ୍ ଓଜନ ହେଇକି ଜନ୍ମ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ କେବଳ ପାଖାପାଖି 65 ଭାଗ ଶିଶୁ ରକ୍ତହୀନତାର ଶିକାର ହୋଇଛନ୍ତି, 66.7 ଭାଗ ମହିଳା ରକ୍ତହୀନତାର ଶିକାର ହୋଇଛନ୍ତି। କୁଚିଣ୍ଡାରେ ପ୍ରଚାର ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମୋଦି ନାଁ ନେଇଯିବେ ବୋଲି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି ବିଜେଡି ସରକାର। ଓବିସି ଆଦିବାସୀ ଗରିବଙ୍କ ମଧ୍ୟରେ ମୋଦିଙ୍କ ଲୋକପ୍ରିୟତା ନ ବଢ଼ୁ ବୋଲି ଚାହୁଁଛି ଶାସକ ଦଳ। ୟାକୁ ବଦଳେଇବା ପାଇଁ ପଡ଼ିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ କଲ୍ୟାଣର ଅନେକ ଯୋଜନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବାର ବୈପ୍ଳବିକ ପରିବର୍ତ୍ତନ ହୋଇଛି, କିନ୍ତୁ ଏଠିକାର ସ୍ଥାନୀୟ ସରକାର ମୋଦିଙ୍କ ନାଁ ହୋଇଯିବ, ମୋଦି ଆଦିବାସୀମାନଙ୍କ ଭିତରେ ଲୋକପ୍ରିୟ ହେବେ, ଓବିସିମାନଙ୍କ ଭିତରେ ଲୋକପ୍ରିୟ ହେବେ, ଦଳିତ ଲୋକମାନଙ୍କ ଭିତରେ ଲୋକପ୍ରିୟ ହେବେ, ଗରିବ ଲୋକଙ୍କ ଭିତରେ ଲୋକପ୍ରିୟ ହେବେ, ମୋଦିଙ୍କ ଲୋକପ୍ରିୟତା ନ ବଢ଼ୁ, ଓଡ଼ିଆ ଲୋକମାନେ ହନ୍ତସତ ହୁଅନ୍ତୁ, ଏଇଟା ତାର ପ୍ରମାଣ। କୁଚିଣ୍ଡାରେ ଧର୍ମେନ୍ଦ୍ର କରିଛନ୍ତି ବଡ଼ ଶକ୍ତି ପ୍ରଦର୍ଶନ, ମାରାଥନ ପ୍ରଚାର ସହ ବିଶାଳ ବାଇକ୍ ରାଲିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବନ୍ଧୁବାସପଡ଼ା ହନୁମାନ ମନ୍ଦିରରେ ଦର୍ଶନ କରି ଆରମ୍ଭ କରିଥିଲେ ନିର୍ବାଚନ ପ୍ରଚାର। କେନ୍ଦ୍ରମନ୍ତ୍ରୀଙ୍କ ସହ ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ତଥା କୁଚିଣ୍ଡା ବିଧାନସଭା କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ରବିନାରାୟଣ ନାୟକ। କୁଚିଣ୍ଡାରେ ଜନସମୁଦ୍ର ମଧ୍ୟରୁ ମୋଦିଙ୍କ ବିକାଶର ହିସାବ ଧରି ରାଜ୍ୟ ସରକାରଙ୍କ ବିଫଳତାର ଚିଠା ଖୋଲିଥିଲେ ଧର୍ମେନ୍ଦ୍ର। କିଏ ଠିକ୍ କିଏ ଭୁଲ ତାର ନିର୍ଣ୍ଣୟ ପାଇଁ ଗୋଲା ବିତର୍କର ଦେଇଛନ୍ତି ଆହ୍ୱାନ। ଏବେ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ବିତର୍କ ଆହ୍ୱାନକୁ ସ୍ୱୀକାର କରିବ ତ ବିଜୁ ଜନତା ଦଳ? କୁଚିଣ୍ଡାରୁ ସୌମ୍ୟରଞ୍ଜନ ଦଳଙ୍କ ସହ ତାପସ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।